ମତେ ତାହେଲେ କଣ କହିଛୁ? ବୋଇଲେ ଆମେ ଆସିକି ବର୍ତ୍ତମାନ ତାମ୍ପରା ଲେକ୍ରେ ପହଞ୍ଚି ସାରିଛୁ। ଏ ଯେଉଁ ତାମ୍ପରା ଲେକ୍ ଅଛି, ବ୍ରହ୍ମପୁରରୁ ଡିଷ୍ଟାନ୍ସ ଅଛି 31 କିଲୋମିଟର, ଛତ୍ରପୁରରୁ ଡିଷ୍ଟାନ୍ସ ଅଛି 9 କିଲୋମିଟର, ଆଉ ଆପଣ ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି ତ ଡିଷ୍ଟାନ୍ସ ହେଇଯିବ ପାଖାପାଖି 150-150 କିଲୋମିଟର। ତ ବର୍ତ୍ତମାନ ଏପଟେ ବହୁତ ସାରା ଲୋକ ଅଛନ୍ତି, ତ ଫ୍ରଣ୍ଟରେ ଅଛି ଟିକେଟ୍ କାଉଣ୍ଟର, ଆଉ ଏଠି ଲେଖା ହେଇଛି ତାମ୍ପରା ଗଞ୍ଜାମ। ତ ଗଞ୍ଜାମରେ ଯେତେ ବି ଟୁରିଷ୍ଟ ପ୍ଲେସ୍ ଅଛି ସବୁ ବହୁତ ବଢ଼ିଆ ସେ ତାକୁ ଡେଭଲପ୍ କରାହେଉଛି ବର୍ତ୍ତମାନ। ଏପଟେ ତାମ୍ପରା ରିସର୍ଟ ଅଛି ରାଜାରାଣୀ ଗ୍ରୁପ୍ର, ୱେଲକମ୍ ଟୁ ତାମ୍ପରା ୱାଟର୍ ଫ୍ରଣ୍ଟ ରେଷ୍ଟୁରାଣ୍ଟ, ଏଇ ସେଟ୍ଟା ଅଛି। ଓକେ, ଏବେ ପୁରା ଖରା ହେଉଛି, ଟାଇମ୍ ଅଛି 2:33, ସେଥିପାଇଁ ବେଶୀ ବୋଟିଂ ହେଉନି। ମୋତେ କ'ଣ ଜଣା ନାହିଁ, ପାଣି ବେଶୀ ଲାଗୁଛି, ବହୁତ ପାଣି ଲାଗୁଛି। ଏଠିକି ଆମେ ସମସ୍ତେ ଆସୁ ଥରେ ଥରେ, ଏଇଟା ରିପିଟ୍ ହେଉଛି ନାଇଁ କି? ଏଠି ଆମ ପୂର୍ବ ପାଠ ଆଲୋଚନା ହେବ। ଆକ୍ଚୁଆଲି କ୍ୟାମେରା ପାଇଁ ବର୍ତ୍ତମାନ ତାମ୍ପରା ଲେକ୍ରେ ବହୁତ ପଇସା ନେଉଛନ୍ତି, ଛୋଟ କ୍ୟାମେରା ପାଇଁ, ଷ୍ଟିଲ୍ ଫଟୋ ପାଇଁ ବି ନେଉଛନ୍ତି 1500 ଟଙ୍କା ଲେଖାଏଁ ଗୋଟେ ଗୋଟେ କ୍ୟାମେରାକୁ। ବେଶୀ ହାର୍ଡ଼ ହେଇଯିବନି 1500 ଟଙ୍କା ଗୋଟେ କ୍ୟାମେରା ପାଇଁ? ଏଇଟା ଉଡେନ୍ ବ୍ରିଜ୍ ଅଛି, ଚାଲ ସୁଭାଗେ ପକେଇକି ମୁଣ୍ଡରେ, ଶୁଭ କଳା ପଡ଼ିଯିବ। ଆରେ ଆକ୍ଚୁଆଲି ପାଣି ଏଠି ବହୁତ ଅଛି ବର୍ତ୍ତମାନ, ମୋତେ ଲାଗୁଛି ପୂର୍ବଥର ମାସ୍ତୁଲ ଟିକେ କମ୍ ଥିଲା କାହିଁ। ଏ ଯେଉଁ ବ୍ରିଜ୍ଟା ବହୁତ ତଳକୁ ଗ୍ୟାପ୍ରେ ପାଣି ଥିଲା, ଏବେ ତ ପୁରା ଉପରକୁ ଉପରକୁ ଅଛି ପାଣି। ସ୍କୁଲ ପିଲା ଅଛନ୍ତି ପୁରା ଫୁଲ୍, କ୍ୟାମ୍ପସ୍ ସାରା ଫୁଲ୍। ଚାଲିକି ଯିବା ପାଇଁ ବୋଧେ ଗେଟ୍ ପାଖରୁ ଏଠିକି ପାଖାପାଖି 1/2 କିଲୋମିଟର ହେଇଯିବ ନା କି? ଆଫ୍ଟରନୁନ୍ ପାଇଁ ବେଷ୍ଟ ଜାଗା ଆଉ, ଆମେ ଟିକେ ପଳେଇ ଆସୁ ଖରାବେଳେ 2 ଘଣ୍ଟା ଆଗରୁ, 4:00 ଆସିଲେ ଲାଇଟିଂ ବହୁତ ବଢ଼ିଆ ଅଛି, ଆରାମସେ 4:00-2 ଘଣ୍ଟା ରହିଲେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ। ଏ ସାଇଡ଼୍କୁ ଆପଣ ଯଦି ଆସିବେ ଆପଣଙ୍କୁ 20 ଟଙ୍କା ଲେଖାଏଁ ଟିକେଟ୍ ଲାଗୁଛି, ଆଉ ସେପଟେ ବୋଟିଂ ସାଇଡ଼୍କୁ ଗଲେ କିଛି ଟିକେଟ୍ ନାହିଁ, କାରଣ ବୋଟିଂ ପାଇଁ ଏକ୍ସଟ୍ରା ଟିକେଟ୍ ଲାଗିବ। କିନ୍ତୁ ଏପଟକୁ ଯେହେତୁ ପାର୍କ ଏରିଆ ଅଛି ବସିବା ପାଇଁ, ଏଠିକି ଏଣ୍ଟ୍ରି ଫି ନେଉଛନ୍ତି 20 ରୁପିଜ୍ର, ଯେତେ ବି ୱାଲ୍ ଅଛି ବଢ଼ିଆ ସେ ଆର୍ଟ କରାହେଇଛି କଲରଫୁଲ୍। ତ କମ୍ୟୁନିକେସନ୍ କଥା କହିବା ପାଇଁ ଗଲେ ବହୁତ ହି ବଢ଼ିଆ କମ୍ୟୁନିକେସନ୍ ଅଛି, ଛତ୍ରପୁରରୁ ତ ମାତ୍ର 9 କିଲୋମିଟର। ତ ସବୁଠୁ ବଢ଼ିଆ କଥା କ'ଣ, ଏଇଟା ପୁରା ଆସ୍ଥା NH-16 ସାଇଟ୍ରେ ହିଁ, ଆପଣ ଯଦି ହାଇୱେ ଦେଖି ଯାଉଛନ୍ତି ହାଇୱେରୁ ମାତ୍ର 500 ମିଟର ଦୂରରେ ଆସିଥାଏ ତାମ୍ପରା ଲେକ୍। ତ ଆପଣ ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ ଯାଉଥିବେ, ଏଇ ଯେଉଁ ତାମ୍ପରା ଲେକ୍ ଅଛି ଛତ୍ରପୁରରୁ 9 କିଲୋମିଟର ପୂର୍ବରୁ ପଡ଼ିଥାଏ। ଓକେ, ବସିବା ପାଇଁ ବହୁତ ବଢ଼ିଆ ସବୁ ଏମିତି ବ୍ୟବସ୍ଥା, ଚେୟାର ବି ଅଛି। ଆମେ ପହଞ୍ଚିଯାଉ ସେ ସାଇଡ଼୍ରେ, ଗୋଟେ ଡ୍ରୋନ୍ ସଟ୍ ନେଲେ ଆପଣଙ୍କୁ ପ୍ରପର୍ ଭ୍ୟୁ ପଳାଇ ଆସିବ କେମିତି ଅଛି ତାମ୍ପରା। ବଢ଼ିଆ ସବୁ ଲାଇଟ୍ ଅଛି ଏଠି, ଇଭିନିଂରେ ଜଳୁଥିବ। ଶୁଭ ଗାଧେଇଛୁ ଆଜି? ଗାଧେଇନୁ ନା? ତୋ ପାଇଁ ଏବେ ବି ସୁଯୋଗ ଅଛି, ଦେଖ ପାଣି ପଡ଼ୁଛି। ହଁ, ଏ ବସ୍ ପଡ଼ିଯା, ଯା ବସ୍ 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 ବସ୍, ପାଣିଟା ବୁଲୁଛି ନା? ହଁ, ଏ ଯେଉଁ ଘାସରେ ପକା ହେଉଛି ପାଣି, ସବୁଆଡ଼େ ଥିବ, ଏଇଟା ସବୁ ଏବେ ଅନ୍ ଅଛି। ହେ ହେ, ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ, ସେଇଟା ସେପଟକୁ ଯାଉଛି ନା କ'ଣ?
ଏଠି ସବୁ ନୂଆ ସ୍ଲାଇଡ଼ର ସବୁ ଲଗା ହେଉଛି। ଏଇଟା ଏ କଲର ଏମିତି ଏ ଗଛର ନା ଏମିତି ହେଇଯାଇଛି, ମୋତେ ଲାଗୁଛି ସେ ପାଚିଗଲା ଭଳିଆ। କାଠ ଡଷ୍ଟବିନ୍ ବଢ଼ିଆ ଆଉ ଗୋଟେ ବହୁତ ହି କଲରଫୁଲ୍ ଅଛି। ଯେମିତି କହିଲି ଯେଉଁ ବାଉଣ୍ଡ୍ରିର ଡିଜାଇନ୍ ଥିଲା ସେଇଟା ଏଠି ବି କଣ୍ଟିନ୍ୟୁ ହେଉଛି। ଏ ସାଇଡ଼୍ରେ ଟଏଲେଟ୍ ଜେଣ୍ଟସ୍ ଲେଡ଼ିଜ୍ ସେପାରେଟ୍ ଅଛି, ଏପଟେ କାଫେଟେରିଆ ଗୋଟେ ଅଛି। ଓକେ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ସିଷ୍ଟମ୍। ପୁରା ଚାରିପଟେ ଅଛି, ଏପଟେ ଅମୁଲ ପାର୍ଲର ବି ଅଛି, ବର୍ତ୍ତମାନ ବନ୍ଦ ଅଛି। ଗଞ୍ଜାମ ହାର୍ଟ ମିଶନ ଶକ୍ତି ବଢ଼ିଆ ସବୁ କାଗଜ ଫୁଲ ଅଛି ଏ ସାଇଡ଼୍ରେ। ଆଉ ଟେଷ୍ଟି ଟାଉନ୍, ଟେଷ୍ଟି ଜୋନ୍, ବହୁତ ସାରା ଛୋଟ ଛୋଟ ରେଷ୍ଟୁରାଣ୍ଟ ଭଳିଆ ଅଛି। ଏଇଟା ଉପରଟା ପୁରା କଭର୍ କରାହେଇଛି, ଦେଖନ୍ତୁ ମୁଁ ଦୂରକୁ ଗଲେ ଟିକେ ଦେଖା ହେବ। ଆଉ ଡ୍ରୋନ୍ ସଟ୍ ନେଇଗଲେ ନା ବହୁତ କ୍ଲିୟରଲି ଆପଣ ବୁଝିପାରିବେ କେମିତି କ'ଣ ଅଛି ପାର୍କ। ତାମ୍ପରା ଗେଷ୍ଟ ହାଉସ୍ ଛତ୍ରପୁର। ଓକେ ଏପଟେ ଗୋଟେ ଜେଟି ବି ଅଛି, ଫ୍ଲୋଟିଂ ଜେଟି। ଏ ସାଇଡ଼୍ରେ ବି ବୋଟିଂ ବ୍ୟବସ୍ଥା ଅଛି। ପ୍ଲେ ଜୋନ୍, ଟଏ ଜୋନ୍, ପାର୍ଟି ଜୋନ୍। ଓକେ ତିନି ଚାରି ଥର ହେଲାଣି। ଜାଗା ବଢ଼ିଆ ନା, ମନସୁ ଭାଇ ଆସୁଛନ୍ତି ସବୁ ଖଲି କୋର୍ଟ ନାଇଁ। ଠିକ ଅଛି, ଶୁଭ ପଳେଇବ। ଆମ ବୋଟିଂ ପାଇଁ ଆସିଥିଲୁ, ଶୁଭ ମନା କଲାଣି, କିଛି ବି କରିବନି। ଓକେ ଏଠୁ ଆମେ ବର୍ତ୍ତମାନ ବାହାରୁଛୁ, ଦେଖିବା ସେପଟକୁ ଯାଉଛୁ ନା। ଦୁଇ କି ତିନି ବର୍ଷ ଛୁଆ, ଛୋଟିଆ ଛୁଆଟେ, ତା ବର୍ଥଡେ ପାଇଁ ତା ଫ୍ୟାମିଲି ପୁରା ଆସୁଛନ୍ତି ସମସ୍ତେ। ବଢ଼ିଆ, ଚଲ
ଏବେ ଆକ୍ଚୁଆଲି ଭଲ ଲାଗିଲା ଷ୍ଟାର୍ଟ ହେଲା ନାଇଁ କି ଏବେ ଶୀତଦିନ 5ଟା ସୁଦ୍ଧା ସନ୍ଧ୍ୟା ହେଇଯିବ 3ଟାରେ ଆସି ପହଞ୍ଚିବା ଠିକ୍ 3ଟାରୁ ପହଞ୍ଚିବେ 5ଟା ଭିତରେ ପଳାଇବା ବହୁତ ବଢ଼ିଆ ଲାଗିବ 2 ଘଣ୍ଟା ତ ନିହାତି ରହିବା ପାଇଁ ପଡ଼ିବ ଏଠି ଡଷ୍ଟବିନ୍ ଗୁଡ଼ା ବି ସବୁ ବାଉଁଶରେ ବନେଇଛନ୍ତି କାଗଜ ଫୁଲ ନା ଓ 2ଟା ମିଶିକି ଅଛି ରେଡ୍ ପିଙ୍କ ହଁ ସିଏ ଛୋଟ ଅଛି ଏବେ ବଡ଼ ହେଲେ କଲର୍ ଚେଞ୍ଜ କରିବ ସମସ୍ତେ ବଡ଼ ହେଲେ କଲର୍ ଚେଞ୍ଜ କରନ୍ତି ସମସ୍ତେ ଇଏ ବୁଢ଼ା ହେଇସାରିଛି ଗଛଟା ଆକ୍ଚୁଆଲି ଇଭିନିଂରେ ବସିବା ପାଇଁ ଭାରି ବଢ଼ିଆ ବ୍ୟବସ୍ଥା ହେଇଛି କିନ୍ତୁ ସେଠି ସେ କାଫେଟେରିଆ ପାଖରୁ ହଉ କି ଏ ଯେଉଁ ସାଇଡ଼୍ରେ ସବୁ ଚେୟାର ବ୍ୟବସ୍ଥା ହେଇଛି ବହୁତ ବଢ଼ିଆ ହେଇଛି ଏଇଟା ଯେଉଁ ନୂଆ ଗେଟ୍ଅପ୍ ଆପଣ ଦେଖୁଛନ୍ତି ତାପରେ ଏଇ 3 ବର୍ଷ 2-3 ବର୍ଷ ହେଲା ହେଇଛି ଏଇଟା ପୁରା କାଠର ଯେମିତି କହିଲେ ବନା ହେଇଛି ବୋଟିଂ ସେଇ 3ଟାରେ ଷ୍ଟାର୍ଟ ହେଲା ଆମେ ଯେତେବେଳେ ଆସିକି ପହଞ୍ଚିଲୁ 2ଟା ଖଣ୍ଡେ ବେଳେ ବନ୍ଦ ଥିଲା 3ଟା ଏକ୍ଜାକ୍ଟ 3ଟାରେ ସେମାନେ ଷ୍ଟାର୍ଟ କଲେ ୱାଟର ଫ୍ରଣ୍ଟ ରେଷ୍ଟୁରାଣ୍ଟ ସେଟା ଅଛି ଓଟିଡିସିର ଓଟିଡିସି ଟାମ୍ପରା ଏଟା ବୋଧେ ପ୍ରାଇଭେଟ ଅଛି ମୁଁ ଯାଇକି ଦେଖିବା ପଚାରି ଦେଉଛି ତ ଏ ସାଇଡ଼୍ ଯେଉଁ ପାର୍କ କ୍ଲାସ୍ ଏପଟକୁ ଏଣ୍ଟ୍ରି ଫିସ୍ ଅଛି 20 ରୁପିଜ୍ ଏପଟକୁ କିଛି ନାହିଁ ଯେଉଁପଟେ ବୋଟିଂ ହେଉଛି ଏପଟକୁ ଫ୍ରି ଅଛି ବାନାନା ବୋଟ୍ ଅଛି 6 ଜଣଙ୍କୁ ନେଉଛନ୍ତି 900 ଟଙ୍କା ଆଉ ଯେଉଁ ବାଇକ୍ ଅଛି ପର୍ ପର୍ସନ୍ ଅଛି 400 ଏଠି ମେନଲି ଯାହା ବି ବୋଟ୍ ଅଛି ସବୁ ଲଞ୍ଚ ଗୁଡ଼ା ସବୁ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ଼ର ଅଛି ଅଛି ୟୁନିଟ୍ ଅଫ୍ ରାଜାରାଣୀ ରିସର୍ଟ ପ୍ରାଇଭେଟ୍ ଅଛି ତ ସେଠି ରୁମ୍ ଅଛି 2 ପ୍ରକାର ଗୋଟେ ଏକ୍ଜିକ୍ୟୁଟିଭ୍ ଅଛି ଆଉ ଗୋଟେ ପ୍ରିମିୟମ୍ ଅଛି ଆଉ 5000 ଗୋଟେ ଅଛି ଫର୍ 2 ପର୍ସନ୍ ଏକ୍ସକ୍ଲୁଡ଼ିଂ ଫୁଡ଼ ଫୁଡ଼ ଆପଣ ଜାଣିବେ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ ଆଉ ଗୋଟେ ସେମିତି ପ୍ରିମିୟମ୍ ଅଛି ସେଥିରେ ଆସୁଛି 7000 ସେଥିରେ ବି ଯାହା ଏକ୍ସଟ୍ରା ନେବେ ତା'ର ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ ଫୁଡ଼ିଂ ପାଇଁ ସବୁଥିରେ GST ଏକ୍ସଟ୍ରା ଆଡ଼୍ ହେବ କହିଛ କୋଉଟା ଖାଇବ ତାପରେ ପଡ଼ିବ ହେ କୋଲା ଖାଉଛି ରଙ୍ଗ ପାଣି ଚିନି ମିଶି କିଛି ନାହିଁ ଆଉ କିଛି ନାହିଁ ଟିକେ ଆଉ ଟିକେ ପକେଇଦେ ଜଲ୍ଦିରେ ଟିକେ ପକେଇଦେ ଲୁଣ ଟିକେ ପକେଇଦେ ପକେଇଛି ସେଟା ଆଉ କ'ଣ ଅଛି କି ଲେମ୍ବୁ ହଁ ଓକେ ବର୍ତ୍ତମାନ ବାହାରୁଛୁ
ଫାଷ୍ଟ ଟାଇମ୍ ମୁଁ କମ୍ପ୍ଲିଟଲି ତାମ୍ପରା ଯାହା ବି ଅଛି ସବୁ ସବୁ ଜାଗା ବୁଲିକି ପୁରା ଦେଖେଇଦେଲି। ଡ୍ରୋନ୍ ସଟ୍ ବହୁତ ବଢ଼ିଆ ଆସିଛି, ବଢ଼ିଆ ହେଲା ଆଫ୍ଟରନୁନ୍ଟା। ଆଉ ବର୍ତ୍ତମାନ ତ ଲୋକ ଆସିଲେଣି, ବହୁତ ବହୁତ ଭିଡ଼ ହେବା ଷ୍ଟାର୍ଟ ହୋଇଗଲାଣି। ଡିସେମ୍ବରକୁ ପ୍ରବଳ ଭିଡ଼ ହୋଇଯିବ ଏଠି, ମେନଲି ୱିକେଣ୍ଡରେ ବହୁତ ଭିଡ଼। ବୋଟିଂ ପୂର୍ବ ଅପେକ୍ଷା ଟିକିଏ କମେଇ ଦେଇଛନ୍ତି, ଆଗରୁ ବହୁତ କାୟାକିଂ ଥିଲା, ପେଡ଼ଲ୍ ବୋର୍ଡ଼ ଥିଲା, ସେମାନେ ବହୁତ ଲିମିଟେଡ଼ କରିଦେଇଛନ୍ତି। ସେଇଟା କ'ଣ ପାଇଁ ଜଣାନାହିଁ, ମେ ବି ସେଇଟା ଗୋଟେ ପ୍ରାଇଭେଟ୍ ଥିଲା, ପ୍ରାଇଭେଟ୍ ଗୋଟେ କମ୍ପାନୀ ଥିଲା ଯିଏକି ପ୍ରୋଭାଇଡ଼ କରୁଥିଲା ସର୍ଭିସ। ବର୍ତ୍ତମାନ ବୋଧେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଚାଲିଛି, ଯାହା ବି ହଉ। ତ ଅଲ୍ ଓଭର୍ ମୋତେ ଜାଗା ବହୁତ ବଢ଼ିଆ ଲାଗିଲା, ବହୁତ କିଛି ନୂଆ ଅପଡ଼େଟ୍ ହୋଇଯାଇଛି ଏଠି। ଯଦି ଆପଣ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଆଉ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ନିଶ୍ଚୟ ଏହାକୁ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ।